ସେ ଏହି ଜଣେ ମୋ ନିମନ୍ତେ ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତକୁ ପଠାଇ ଦେବେ ନାହିଁ। ଯୀଶୁ କହୁଛନ୍ତି ମତେ ତୁମେ ଚୋର ପରି ଆଉ ତୁମେ ମତେ ଘେରିଲ ମତେ ମାରିବା ପାଇଁ ଆଉ ତମେ ମତେ ପ୍ରାଣ ଦେବା ପାଇଁ ଆସିଲ, କିନ୍ତୁ ଯଦି ମୁଇଁ କଣ ମୋର ପିତାକୁ ଯଦି ତୁମେ ଯଦି ମାଗିଥାନ୍ତି ତେବେ କେତେଟା ଦୂତ ପଠାଇ ବୋଲି କହିଲେ? ସହସ୍ର ଦୂତ କଣ ପଠାଇ ନଥାନ୍ତେ କି? ଯୀଶୁ କହୁଛନ୍ତି ଯୀଶୁକୁ ମାରିବା ପାଇଁ ଗଲେ ଆଉ ଯୀଶୁ କହୁଛନ୍ତି କଣ? ଯଦି ମୋର ପିତାକୁ ଯଦି ମୁଁ ନିବେଦନ କରିବି ଡାକିବି ତେବେ ସହସ୍ର ଦୂତ ଆସିବେ। ଗୋଟେ ଦୂତ କେତେ ଲୋକ ମାରିବେ ଜାଣିଛ? কে জানছ? কে কହୁছে? কে কହୁছে? বাবার সাথে কে কହୁছে? ମୁଁ କହୁଛି ଗୋଟେ ଦୂତ 1000 ଲୋକକୁ ମାର। ସହସ୍ର ଦୂତ ଆସିବେ, ସେମାନେ ରହିଥାନ୍ତେ, କିନ୍ତୁ ଯୀଶୁ ନିଜର ସ୍ୱଇଚ୍ଛାରେ ଆପଣ ଜୀବନ ବଳିଦାନ କଲେ, ମେଣ୍ଢା ପରି ରହିଲେ। ହାଲେଲୁୟା। ଆମେ ଜାଣିବା ଦରକାର ଯେ ପ୍ରଭୁ ଆଜି ଆମର ପରିତ୍ରାଣ ନିମନ୍ତେ ସେ ମହାପରିତ୍ରାଣକୁ ସେ କଣ କଲେ? ସାଧନ କଲେ ଏବଂ ଆମମାନଙ୍କୁ ସେ ପାପରୁ ସେ ମୁକ୍ତି କଲେ। ଆଜି ପ୍ରଥମ କରନ୍ତି ତାର 1ର 8 ପଦ ଲେଖା ହେଇଛି। ପ୍ରଥମ କରନ୍ତି 1ର 8 ପଦ ଲେଖା। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି, ଦେଖ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଶକ୍ତି ଅଟେ। କଣ ଏଟା ପଢିଲୁ ଆମେ? ଯେମାନେ ଆଉ ହାତ ପଢ। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ମାନେ ଯେମାନେ ବିନାଶ ହେବା ଯାଉଛନ୍ତି, କହିଲେ ବି ବୁଝିବେ ନାହିଁ, এবার জানে বলে ଯିବେ ନାହିଁ, ସେମାନଙ୍କ ନିମନ୍ତେ এই କ୍ରୁଶର କଥା ପୁଣି ମୂର୍ଖ ଅଟେ। କହିଲେ କହିବେ କଣ? ତୁ ଜାଣିଛୁ ଏଇଟା କହିଛୁ। ଏମାନ ପାଇଁ କ୍ରୁଶର କଥା କଣ ଅଟେ? ସମସ୍ତେ କଣ? କାହାର ପାଇଁ? ବିନାଶ ବୋଲେ ମରବାକୁ ଯାଉଥିବେ, ପରିବାରରେ ଅଶାନ୍ତି, ଗାଁରେ ଅଶାନ୍ତି, ଟଙ୍କା ବର୍ବାଦ, ନିଜର ଜୀବନ ମଧ୍ୟ ଶେଷରେ ବର୍ବାଦ। এই ଲୋକମାନଙ୍କ ନିମନ୍ତେ ଲେଖା ହେଇଛି ଯେ ଏମାନଙ୍କ ନିମନ୍ତେ এই କ୍ରୁଶର କଥା କଣ ଅଟେ? ମୂର୍ଖ। ଆମେ ଦେଖୁଛୁ ଆମେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କେତେ ଘଣ୍ଟା ଥିଲେ? କେତେ ଘଣ୍ଟା? 9 ଘଣ୍ଟାରୁ 3 ଘଣ୍ଟା ହିସାବ କର, କେତେ ଘଣ୍ଟା ହଉଛି? 6 ଘଣ୍ଟା। ତାଙ୍କର କକ୍ଷ ଦେଶରେ ବର୍ଷା ମାର ହେଇଥିଲା। ବର୍ଷା ଯେତେବେଳେ ବର୍ଷା ମାରଗଲା ତାଙ୍କ ଶରୀରରେ ଗୋଟେ ଟୋପା ବି ରକ୍ତ ନଥିଲା, ସବୁ ତଳେ ଝଡ଼ିଗଲା। କେତେ ଘଣ୍ଟା ଥିଲେ କ୍ରୁଶ ଉପରେ? 6 ଘଣ୍ଟା ଥିଲେ କ୍ରୁଶ ଉପରେ। এটা কোন মামুলি ଥିଲା ଯୀଶୁଙ୍କର କ୍ରୁଶର କଥା? এইটা ଥିଲା ଆମର ଜୀବନରେ ଏକ ପରିବର୍ତ୍ତନ ପାଇଁ। ହାଲେଲୁୟା। ପାପକୁ ଛାଡ଼ି ଏକ ପବିତ୍ରତା ଜୀବନ କାଟିବା ପାଇଁ ଯେତେ ଲୋକ ଯୀଶୁଙ୍କ ବିଶ୍ୱାସ ଆପଣମାନେ କରୁଛନ୍ତି, ଆପଣମାନଙ୍କର ଜୀବନରେ ଏକ ପରିବର୍ତ୍ତନ ହେବା ପାଇଁ ପ୍ରଭୁ ଚାହୁଁଛନ୍ତି। ହାଲେଲୁୟା, ହାଲେଲୁୟା। ଯିଏ ଆଜି ଆପଣଙ୍କ ପାଖରେ ପ୍ରଚାର କରୁଛନ୍ତି, ଭାଇ ତାଙ୍କୁ ଦେଖି ଶିଖ, ତମେ ତାଙ୍କର ଜାଣ। ଯଦି ସେ ଭିତରେ ଠିକ ଅଛି, ଯଦି ମୁଁ ସେ ରହିଥାନ୍ତି ବୋଲେ ମୁଁ ଆଜି ମଧ୍ୟ ସେ ଦୁର୍ନୀତି କରିଥାନ୍ତି। ମୁଁ ପ୍ରଭୁ ବିଶ୍ୱାସ କରିଛି, ଆପଣମାନେ ପ୍ରଭୁ ବିଶ୍ୱାସ କରିଛନ୍ତି, ଅନ୍ୟମାନେ କରିନାହାନ୍ତି। ଆଜି ଆମେ କ୍ରୁଶର କଥାକୁ ଆଜି ଆମେ ଜାଣିବା। ତେବେ ଏଇ କଥା ନ ମାନବା ଲୋକମାନଙ୍କ ପାଇଁ, ଭଲ ଶିକ୍ଷାକୁ ନ ମାନବା ଲୋକମାନଙ୍କ ପାଇଁ ପୁଣି ଏତେ ବଡ଼ କ୍ରୁଶର ଦୁଃଖର କଥା ଏବଂ এই ପ୍ରକାର ଏକ ବଳିଦାନ ତାଙ୍କ ନିମନ୍ତେ ମୂର୍ଖ ଅଟେ ବାଇବେଲ କହୁଛି। ତାପରେ କାହାର ପାଇଁ ଶକ୍ତି ଅଟେ? କିନ୍ତୁ ପରିତ୍ରାଣ ପାଉଥିବା ଲୋକମାନଙ୍କ ନିମନ୍ତେ ବା ଆମମାନଙ୍କ ନିମନ୍ତେ ଆମମାନଙ୍କ ନିମନ୍ତେ ଯୀଶୁଙ୍କର କ୍ରୁଶର କଥା ଶକ୍ତି ଅଟେ। ହାଲେଲୁୟା, ହାଲେଲୁୟା। ଯେହେତୁ ଆମେ ଏଇ ଶକ୍ତି ଅଟେ, ଯେଉଁମାନେ କି ପରିବାରରେ ବିଶ୍ୱାସ କରିବେ ଏବଂ ପ୍ରଭୁକୁ ମାନିବେ, ତାଙ୍କର ପରିବାରରେ ଗୋଟେ ପଦ ପ୍ରାର୍ଥନା କଲେ ବି ତାଙ୍କ ଜୀବନ, ତା ପରିବାରରେ ପ୍ରଭୁ କାମ
ଏହା ହେଉଛି ଶକ୍ତି। ଗୋଟେ ସୁସ୍ଥ କରିବାର ଶକ୍ତି ଆମ ପାଖରେ ଅଛି କି? ଆମ ପାଖରେ ଅଛି, ଯୀଶୁଙ୍କ ପାଖରେ ଅଛି। ସେଇ ଶକ୍ତି ଆମ ସାଙ୍ଗରେ ଯିବ ଆଉ ତାକୁ ପ୍ରାର୍ଥନା କରିବା ଦ୍ୱାରା ତାର ଜୀବନରେ ପ୍ରଭୁ କାମ କରିବ। ହାଲେଲୁୟା। ଅନେକ ଲୋକମାନେ ଭଣ୍ଡ ଲୋକ ଆସିଲେ ମୁଇଁ କରିଦେଲି ନାହିଁ, ସୁସ୍ଥତା ପ୍ରଭୁ କରିବେ। ଆଜି ମଧ୍ୟ ମୁଁ କହୁଛି, ଏଇ ଗାଁରେ ସେବା କରିକି ବୁଢା ହେଲିନି, କେବେ ମଧ୍ୟ ମୁଁ ଏସବୁ ଭୁଲ କହୁନାହିଁ। ସୁସ୍ଥତା ପ୍ରଭୁ କରିବେ। ହାଲେଲୁୟା, ହାଲେଲୁୟା। ଏଠି ସମୟ ଭିତରେ ଆପଣମାନେ ପ୍ରଭୁରେ ସବୁପ୍ରକାର ଆଶୀର୍ବାଦ ପାଇବାର ଅଛି। ପରିବାରରେ ଶାନ୍ତିରେ ଥିବାର ଅଛି। ପରିବାରରେ ସବୁ ଟଙ୍କା ପଇସା ସବୁ ଅର୍ଜନ କରି ପରିବାରରେ ଠିକ ଥିବାର ଅଛି। ହାଲେଲୁୟା, ହାଲେଲୁୟା। ଆମେ ଭୁଲ ଶିକ୍ଷା ଦେଉଛୁ ନା ଭୁଲ ଶିକ୍ଷା ଦେଉଛୁ? ଆମେ କହ ମଣ୍ଡଳୀ କହ, ମୁଇଁ ବୁଢା ହେଇଗଲିଣି, ତାପରେ ମୋର ପୁଅ ଆସୁଛି। এই ভুল শিক্ষা ପାଇଁ ଆଜି ଆମେ ସମର୍ପିତ। ଯଦି ଆପଣମାନେ ସବୁ କରିବେ, ମୋ ପ୍ରଭୁ ମାନେ ଉପସ୍ଥିତ କହୁଛି, କହନ୍ତି ଅହଙ୍କାର ନାହିଁ, ପ୍ରଭୁ ପାଖରେ ଆମେ ଖୁସି ହେବୁ, ପ୍ରଭୁ ଧନ୍ୟବାଦ ଦେବୁ। ହାଲେଲୁୟା। ଆପଣମାନେ ଆସିଲେ ଆମକୁ ବଢିଆ ଆଦର କରିବେ, ସମ୍ମାନ କରିବେ, ଆମେ ଖୁସି ହେବୁ। ଆମେ ସବୁଦିନ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ଆମର ଲୋକମାନଙ୍କୁ ପ୍ରଭୁ ତୁମ ଆଶୀର୍ବାଦ କର। ଆଜି ପ୍ରଭୁଙ୍କର ଏଇ କୃଷର କଥା ଆମ ନିମନ୍ତେ ଶକ୍ତି ଅଟେ। ଆପଣମାନେ ବିଶ୍ୱାସ କରନ୍ତୁ, ପ୍ରଭୁ ତମ ଜୀବନରେ ପ୍ରଭୁ ବଡ଼ କାମ କରିବେ। କିନ୍ତୁ ଯଦି ଆମେ ପ୍ରଭୁଙ୍କର ବାକ୍ୟ ଯଦି ଆମେ ମାନବା ନାହିଁ, ଯଦି ଆମେ ତାଙ୍କୁ ଆମେ ବୁଝିବା ନାହିଁ, ତେବେ ଆମେ ରକ୍ଷା ପାଇପାରିବା ନାହିଁ। ହାଲେଲୁୟା, ହାଲେଲୁୟା। ତମେ ଯାଇ ସାହିରେ ତମେ ଯାଇକି ଜୁଆ ଖେଳ, ଟଙ୍କା ବର୍ବାଦ କର, ମଦ ପିଅ, ତମେ ଯଦି କିଏ ଯଦି ଏଟା ଭଲ ନାଇଁ କଲେ ମୋ କାନ କାଟିବି, ଏଟା ଦେଶୀ ହିସାବ କରୁଛି। ତମେ କି କହିବେ? କିଏ କହିବେ ତମକୁ? ନାଇଁ। ତମର ସ୍ତ୍ରୀ କହିବ, ତମର ପିଲା କହିବ, ମତେ ତମର ବାଳକ କହିବ। ହାଲେଲୁୟା, ହାଲେଲୁୟା। ଶିଖ, ବୁଝ। ପ୍ରଭୁକୁ ଜାଣିବାର ଅର୍ଥ ହଉଛି ଆମ ଜୀବନକୁ ବଦଳାଇବାଟା। ପ୍ରଭୁକୁ ଜାଣି ଆମ ଜୀବନ ବଦଳେନି, ଆମେ କିଏ ଖ୍ରୀଷ୍ଟିଆନ? ହିନସ୍ତା ଖ୍ରୀଷ୍ଟିଆନ କି? ଲୋକର ପଦ ଶୁଣିବା ଖ୍ରୀଷ୍ଟିଆନ। ଲୋକ କହିବେ କଣ, ଏ ପରା ଖ୍ରୀଷ୍ଟିଆନ ହେଲା, ଆରେ ଏମିତି କରୁଛି। ନାଇଁ। ହାଲେଲୁୟା, ହାଲେଲୁୟା। ଆପଣମାନେ ସମସ୍ତେ ମୋ ନିଜର ପରିବାର, ମୋ ହାତ ହାତରେ କହୁଛି, ମିଛ କହୁ ନାହିଁ। ମୋର ପରିବାର ଆପଣମାନେ। ଯଦି ଆପଣମାନେ ପାଖରେ କଣ ଯଦି କୌଣସି କ୍ଷତି ହବ, ମୋର ମଧ୍ୟ କ୍ଷତି ହବ। ଯଦି ପରିବାରରେ କୌଣସି ଲୋକ ଦୁଃଖ ହେଲେ ଦୁଃଖ କରୁଛନ୍ତି, ସେ ପ୍ରକାର ଆଜି ଆମର ପରିବାର ଆପଣଙ୍କ ସହିତ ଜଡ଼ିତ ହେଇକି ଅଛୁ ଆମେ। ମିଛ କହୁ ନାହିଁ। ହାଲେଲୁୟା। ଆପଣମାନଙ୍କୁ ଆମେ ବହୁତ ପ୍ରେମ କରୁଛୁ, ଆପଣମାନେ ଆମ କରୁଛନ୍ତି। ଆଉ ଆମେ ଆପଣମାନେ ପ୍ରାର୍ଥନା କରୁଛୁ, ଆପଣମାନେ ଆମକୁ ପ୍ରାର୍ଥନା କରୁଛୁ। ଆମର ନିଜର ପରିବାର ହିସାବରେ ଆଜି ମୁଁ ଆପଣମାନଙ୍କୁ ଦେଖୁଛି, ଆମର ପରିବାର ଆପଣମାନଙ୍କୁ ଦେଖୁଛନ୍ତି। ଆଜି ଏଇ କଥାକୁ ଆମେ ଜାଣିବା ଯେ ପ୍ରଭୁ ଯୋଉ ପ୍ରେମ ଦେଇଛନ୍ତି, ଆଜି ସେଇ ପ୍ରେମ ଆଉ ତାଙ୍କର କୃଷର କଥା ଆମ ନିମନ୍ତେ ଶକ୍ତି ଅଟେ। ହାଲେଲୁୟା, ହାଲେଲୁୟା। ପ୍ରେତ ତାର 3:16 ପଦ କଣ ଲେଖା ଅଛି? ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ ଏହି ଯେଉଁ ଲୋକଙ୍କୁ ଆପଣମାନେ କେତେ ରୋମିଓ 3:16 ସେମାନଙ୍କ ପଥରେ ବିନାଶ ଓ କ୍ଲେଶ। ନା ସେଟା ରୋମିଓ 3:16 ରୋମିଓ 3:16 ହଁ ପଢ। ସେମାନଙ୍କ ପଥରେ ବିନାଶ ଓ କ୍ଲେଶ। ସେଟା କି ପ୍ରେତ 3:16 ପଢିଲ କି? ଠିକ ଅଛି, এটা ବାକ୍ୟରେ ଲେଖା ହେଇଛି, ତାପରେ ତେବେ ଆଜି ଆମେ ଯୋଉ ପ୍ରଭୁ ଯୋଉ ଆମର ନିମନ୍ତେ ଯେ କୃଷର କଥା କହୁଛନ୍ତି, ଯୋଉ କୃଷରେ ଏବେ ଆପଣ ଶୁଣିଲେ ଯୀଶୁ କେତେ ବିକଳରେ କେତେ କଷ୍ଟରେ ତାଙ୍କ କୃଷରେ ଟଣାଗଲା ନାଇକି? ଏବେ ଶୁଣିଥିଲେ ତାଙ୍କୁ ପାଣି ପିଇବା ପାଇଁ ଶୋଷ ଲାଗେ, କିନ୍ତୁ ତାଙ୍କ ସମୟ ନଥିଲା ପାଣି ପିଇବା ପାଇଁ। ଲେଖା ହେଇଛି ତାଙ୍କୁ ଆଉ ପାଖରେ ଥିବା ସେନା ମାନେ କହୁଛନ୍ତି କଣ, ଦେଖ ଇଏ ପାଣି ମାଗୁଛି, ତାକୁ ନିକିରି ଦିଅ ନିକିରି କହିବାରୁ ତାକୁ କଣ ନିକିରି ଦେଲେ ଜାଣିଛ? ବିଷ ନିକିରି ତାଙ୍କୁ ଦେଲେ ତାଙ୍କ ମୁହଁରେ। ପାଣି ମାଗରେ ଯୀଶୁଙ୍କୁ କଣ ଦେଲେ? ବିଷାକ୍ତ ଜିନିଷ ନେଇକି ତାକୁ କଣ କଲେ? ପିଆଉଥିଲେ। ଆଜି ଏଇ ପ୍ରକାର ଯେ କୃଷରେ ତାଙ୍କ ଜୀବନକୁ ବଳିଦାନ କଲେ।
ହାଲେଲୁୟା। ସେଟା ଆଜି ଆମ ନିମନ୍ତେ ଏ ମଣ୍ଡଳୀ ଏକ ବହୁତ ଏକ ବହୁମୂଲ୍ୟ ଅଟେ। ସେଇ ନାମକୁ ଯଦି ବିଶ୍ୱାସ କରିବା ଆମ ପାଇଁ ଉଦ୍ଧାର ଅଛି। ରୋମିଓ 10:9 କଣ ଅଛି? ରୋମିଓ 10:9 କିନ୍ତୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କର, ଦେଖ, ତୁମେ ଯଦି ମୁଖରେ ତୁମ ନିଜର ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ତୁମେ ଯଦି କହିବ, ନମ୍ବର 1, ଆଉ ଈଶ୍ୱର ତାହାଙ୍କ ମୃତମାନଙ୍କୁ ମଧ୍ୟରୁ ଆଉ ଈଶ୍ୱର ତାଙ୍କୁ ମୃତ୍ୟୁ ଠାରୁ ଉଠାଇ ଅଛନ୍ତି ବୋଲି ଆଉ ଯଦି ହୃଦୟରେ ବିଶ୍ୱାସ କରିବ ତେବେ ତୁମେ ପରିତ୍ରାଣ ପାଇବ। ହାଲେଲୁୟା, ହାଲେଲୁୟା। କୌଣସି ତପସ୍ୟା ବା କୌଣସି ପ୍ରକାର ଗୋଟେ ମାନେ କାର୍ଯ୍ୟ କୀର୍ତ୍ତି କୌଣସିଟା, କିନ୍ତୁ ଆମର ଉଦ୍ଧାର ପାଇବା ପାଇଁ କେବଳ ପ୍ରଭୁ ଯୀଶୁଙ୍କ ଠାରେ ଯେ ପ୍ରଭୁ ବୋଲି ବିଶ୍ୱାସ କରିବା ଏବଂ ପ୍ରଭୁ ତାକୁ ମୃତ୍ୟୁମାନ ମଧ୍ୟ ସେ ଉଠିଛନ୍ତି ବୋଲି ଯଦି ଆମେ ବିଶ୍ୱାସ କରିବା ଆମ ନିମନ୍ତେ ପରିତ୍ରାଣ ଅଛି। ଦେଶରେ ଖୋଜିବାର ଦରକାର ନାହିଁ, ଆମ ପାଖରେ ପ୍ରଭୁ ଅଛନ୍ତି। ଆମେ ବିଶ୍ୱାସ କରିବାକୁ ପଡ଼ିବ। ଆମେ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଆମେ ବିଶ୍ୱାସ କରିବା ଆମ ପାଇଁ ଉଦ୍ଧାର ଅଛି। ହାଲେଲୁୟା, ହାଲେଲୁୟା। କାହିଁକି ଏତିକି? ଯେହେତୁ ପ୍ରଭୁ ଆମ ପାଇଁ ବଳିଦାନ ଦେଇଛନ୍ତି। ଆମର କଷ୍ଟକୁ ସେ ନେଇଛନ୍ତି, ଆମର ପାପକୁ ସେ ଗ୍ରହଣ କରିଛନ୍ତି, ଆମର ଦୁଃଖ ଭୋଗ କରିବାଟା ସେ ଦୁଃଖ ଭୋଗ କଲେ। ସେଥିପାଇଁ ଆମେ ତାହାଙ୍କ ଠାରୁ ଖାଲି ଆମେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ପବିତ୍ର ଜୀବନ କାଟିବାକୁ ପଡ଼ିବ। ଏଭଳି ପୁସ୍ତକ ଲେଖା ହେଇଛି, ଏଭଳି ତାର 2:3 ଲେଖା ହେଇଛି, ତୁମେ ଏଇ ପରିତ୍ରାଣକୁ ତୁମେ ଅବହେଳା କର ନାହିଁ। ଯୋଉ ପରିତ୍ରାଣ ତୁମେ ପାଇଛ ତାକୁ ଅବହେଳା କର ନାହିଁ। ଯଦି ଅବହେଳା କରିବ ତୁମେ ରକ୍ଷା ପାଇବ ନାହିଁ ବୋଲି ଲେଖା ହେଇଛି। ପଢ। ଏବେ ଏପରି ମହାପରିତ୍ରାଣ ଦେଖ, ଏଇଟା ହଉଛି ଆମ ପାଇଁ ଏକ ମହାପରିତ୍ରାଣ। ଏ ମହାପରିତ୍ରାଣ ଯଦି ଆମେ ଅବହେଳା କରିବ ଆମେମାନେ କିପରି